ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରାସ ପୂର୍ଣ୍ଣିମା। ତେଣୁ ଆମେ ସମସ୍ତେ ଭୋରୁ କାମ ସାରିକି ବାହାରି ଗଲୁ ସମୁଦ୍ରକୁ ଡଙ୍ଗା ଭସାଇବା ପାଇଁ। ସେଠି ପହଞ୍ଚିକି ସମସ୍ତେ ନିଜ ନିଜର ଡଙ୍ଗାକୁ ସଜେଇକି ନନାଙ୍କୁ ଅପେକ୍ଷା କରିଥିଲୁ। ତାପରେ ନନା ଆମର ଆସିକି ଆମର ପୂଜାକୁ ଆରମ୍ଭ କରିଦେଲେ। ଆଉ ତାପରେ ନନା କହୁଥିବା ମନ୍ତ୍ରକୁ ଆମେ କହିକି ମନ୍ଦିର ଚାରିପଟେ ରାଉଣ୍ଡ ରାଉଣ୍ଡ ହେଇକି ବୁଲିଲୁ। ସମସ୍ତେ ବୁଲି ସାରିଲା ପରେ ତାପରେ ଆମେ ଗ୍ରୁପରେ ଛିଡ଼ା ହେଇକି ନନାକୁ ଜଣେ ଜଣେ ହେଇକି ନନାକୁ ପ୍ରଣାମ କଲୁ। ପ୍ରଣାମ କରିସାରିଲା ପରେ ନନା କହୁଛନ୍ତି, ଆଗ ଦକ୍ଷିଣା ଦିଅ, ତାପରେ ଯାଇକି ପ୍ରଣାମ କରିବ। କିନ୍ତୁ ଆମେ ସମସ୍ତେ ନନାଙ୍କୁ ଦକ୍ଷିଣା ପ୍ରଦାନ କରିକି ଜଣେ ଜଣେ ହେଇକି ନନାଙ୍କୁ ପ୍ରଣାମ କଲୁ। ତାପରେ ଆମେ ସମସ୍ତେ ଠିଆ ହେଇକି ସୂର୍ଯ୍ୟଙ୍କୁ ବନ୍ଦାପନା କଲୁ। ନନା ତାଙ୍କର ପୂଜା ସାରିକି ସେ ତାଙ୍କର ପଳେଇଗଲେ। ତାପରେ ଆମେ ଗ୍ରୁପରେ ସମସ୍ତେ ଡଙ୍ଗା ନେଇକି ଛିଡ଼ା ହେଇକି ଗୋଟେ ଫଟୋ ଉଠେଇଦେଲୁ। ତାପରେ ଚାଲିଲୁ ଡଙ୍ଗା ଭସେଇବାକୁ ସମୁଦ୍ର ଭିତରକୁ। ମୋ ଝିଅ ତ ଡଙ୍ଗା ଭସେଇବ ବୋଲି ଏତେ ଖୁସି, ସବୁବେଳେ ସେ ଆଗୁଆ ଡଙ୍ଗା ନେଇକି ଯିବ ବୋଲିକି ଏତେ ଖୁସି। ମା କେତେବେଳେ ଯିବ, କେତେବେଳେ ଯିବ, ଏମିତି କହୁଥାଏ। ତାପରେ ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ମୋ ଝିଅ ଗୋଟେ ଡଙ୍ଗା ନେଇଛି, ମୁଁ ଗୋଟେ ଡଙ୍ଗା ନେଇଛି। କିନ୍ତୁ କ'ଣ ହବ, ଡଙ୍ଗାଟି ଭସଉ ଭସଉ ଡଙ୍ଗାଟି ବୁଡ଼ିଗଲା। କ'ଣ ହବ, ଯାହା ବି ହଉ, ଡଙ୍ଗା ତ ଭସି ସାରିଲେ। ତାପରେ ଆମେ ଗଲୁ ସମୁଦ୍ରରେ ଆମର ପୁରୀ ଜଗନ୍ନାଥ ମନ୍ଦିରକୁ। ସେଠି ଆମେ ପ୍ରଣାମ କରି ସାରିକି ଚାଲିଲୁ ଘରକୁ। ଏପଟେ ଆମର ସଞ୍ଜବେଳେ ଆମର ତୁଳସୀ ଚଉରା ମୂଳେ ପୂଜା ଆରମ୍ଭ କରିସାରିଲାଣି ନନା। ଆମ ବଡ଼ ମା ସଂକଳ୍ପ ହେଇଛନ୍ତି, ଆମେ ସମସ୍ତେ ଚାରିପଟେ ଗୋଲରେ ଛିଡ଼ା ହେଇଛୁ। ଏପଟେ ଘିଅ ଆହୁତି ମଧ୍ୟ ଆରମ୍ଭ ହେଇଗଲାଣି। ତାପରେ ପୂଜା ସରିଲା ପରେ ଆମେ ସମସ୍ତେ ଭୋଗ ନେଇକି ଘରକୁ ପଳେଇ ଆସିଲୁ। ମୋ ଝିଅ ଏପଟେ ଭୋଗ ଖାଇବାରେ ବ୍ୟସ୍ତ।